ତ ବର୍ତ୍ତମାନ ମନ୍ଥଲି କେତେ ଟଙ୍କା ଆପଣଙ୍କର ଇନକମ୍ ହେଇଯାଉଛି? 30-35 ହଜାର ଇନକମ୍ କରୁଛନ୍ତି। ତ ଏଇ ବିଜନେସରେ ଆପଣଙ୍କର ଇନକମ୍ ରେଞ୍ଜ କେତେ ରହୁଛି ପ୍ରତି ମାସ? ପ୍ରତି ମାସରେ 25-30 ହଜାର ଭଳିଆ ଆସୁଛି। 25-30 ହଜାର ଭଳିଆ ଇନକମ୍ ହେଇଯାଉଛି। ଧନ୍ୟବାଦ। କାର୍ଯ୍ୟ ଆରମ୍ଭ ପୂର୍ବରୁ ଭଗବାନଙ୍କୁ ସ୍ମରଣ କରୁ ଏବଂ ଆମେ ଲ୍ୟାମ୍ପ ଲାଇଟିଂ କରି ମାନେ ଦିଆ ପ୍ରଜ୍ୱଳନ କରି ଆମେ ଆରମ୍ଭ କରୁ ପ୍ରୋଗ୍ରାମକୁ। ତ ଅନୁରୋଧ କରିବି ଆମର ଭେରି ଟ୍ୟାଲେଣ୍ଟେଡ୍ ମ୍ୟାଡମ୍ ମାନଙ୍କୁ, ସନ୍ତୋଷ ମ୍ୟାଡମ୍, ଦୀପାଞ୍ଜଳି ମ୍ୟାମ୍, ସ୍ମୃତିପ୍ରିୟ ମ୍ୟାମ୍ ଏବଂ ଜ୍ୟୋତିର୍ମୟୀ ମ୍ୟାଡମ୍ଙ୍କୁ, ଶାଶ୍ୱତୀ ମ୍ୟାଡମ୍ଙ୍କୁ ଅନୁରୋଧ କରିବି ପ୍ରଥମେ ଦୀପ ପ୍ରଜ୍ୱଳନ କରିକି ଆରମ୍ଭ କରିବେ ଆମର ପ୍ରୋଗ୍ରାମକୁ। ଅନୁରୋଧ କରିବେ ସମସ୍ତେ ନିଜ ଜାଗାରେ ଠିଆ ହେଇଯିବେ ଏବଂ ପ୍ରତି ପ୍ରଜ୍ୱଳନ କରିବ। ଅନୁରୋଧ କରିବେ ମ୍ୟାଡମ୍ ମାନଙ୍କୁ ପ୍ରତି ପ୍ରଜ୍ୱଳନ କରିବା ପାଇଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଭୁବନେଶ୍ୱରରେ। ଦେଖନ୍ତୁ ସୋମେନ ଅଗରବତୀର କଷ୍ଟମର ମିଟଅପ୍, ତା ସହିତ ବହୁତ ସାରା ମିଡ଼ିଆ ମଧ୍ୟ ଆସୁଛନ୍ତି, ମିଡ଼ିଆ ଭାଇମାନେ ଆସୁଛନ୍ତି। ତ ଏଇ ଜାଗାର ଦର୍ଶକ ଯେଉଁମାନେ ସବୁ କଷ୍ଟମର ଅଛନ୍ତି, ପୁରୁଣା କଷ୍ଟମର, ନୂଆ କଷ୍ଟମର, ଯେଉଁମାନେ ଅଗରବତୀର ବିଜନେସ୍ ଆରମ୍ଭ କରୁଛନ୍ତି, ତ ସେମାନଙ୍କର କିଛିଟା ଫିଡ଼ବ୍ୟାକ୍ ନେବା, ଯେଉଁମାନେ ଅଗରବତୀ ବିଜନେସ୍ରେ ଅଛନ୍ତି, ସୋମେନ ଅଗରବତୀ ସହିତ ଯୋଡ଼ିକି ଚାଲନ୍ତୁ, କିଛିଟା କଷ୍ଟମର ସହିତ ରିଭ୍ୟୁ ନେବା। ଆଚ୍ଛା ଦେଖନ୍ତୁ ଭାଇ, କଷ୍ଟମର ଜଣେ ବସିଛନ୍ତି। ଆଚ୍ଛା ଭାଇ, ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନମସ୍କାର। ତ ଆପଣ କେଉଁ ଜାଗାରେ ଆସୁଛନ୍ତି? କେନ୍ଦ୍ରାପଡ଼ାରୁ ଆସିଛି। କେନ୍ଦ୍ରାପଡ଼ାରୁ? ତ ଏଇ ଅଗରବତୀ ବିଜନେସ୍ରେ ଆପଣ କେତେ ଦିନ ହେବ ପଶିଲେଣି? ମୁଁ ବର୍ଷେ ଖଣ୍ଡେ ହେବ ପଶିଲି। ଗୋଟେ ବର୍ଷ? ଆପଣଙ୍କ ଘରକୁ ମଧ୍ୟ ଆମେ ଯାଇଥିଲେ, ଭିଡ଼ିଓ ବନେଇଥିଲେ। ଆଜ୍ଞା। ତ ଏଇ ବିଜନେସ୍ରେ ଆପଣଙ୍କର ଇନକମ୍ ରେଞ୍ଜ କେତେ ରହୁଛି ପ୍ରତି ମାସ? ପ୍ରତି ମାସରେ 25-30 ହଜାର ଭଳିଆ ଆସୁଛି। 25-30 ହଜାର ଭଳିଆ ଇନକମ୍ ହେଇଯାଉଛି। ତ ଯେଉଁ କମ୍ପାନୀ ସୋମେନ ଅଗରବତୀ, ତ ଆପଣଙ୍କ ମାଲ ନେବାରେ କିଛି ହଇରାଣ କରେ କି? ନା ନା, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ନାହିଁ, ସର୍ଭିସ୍ ଠିକ୍ଠାକ୍ ମିଳୁଛି? ଆଜ୍ଞା। ତା ସହିତ ଯେଉଁ ମେସିନ୍ରେ ଯାହା ଟେକ୍ନିକାଲ ଇସ୍ୟୁ ରହୁଛି, ତାକୁ ସର୍ଭିସ ଦେବାରେ ଆପଣଙ୍କୁ କିଛି ପ୍ରୋବ୍ଲେମ କରନ୍ତି? ସାର୍ କିଛି ଅସୁବିଧା ନାହିଁ, ଆମେ ଫୋନ୍ କଲେ ସେ ପଠାନ୍ତି। ତ ଏଇ କମ୍ପାନୀକୁ ଆପଣ ଉପଯୁକ୍ତ ଭଲ କମ୍ପାନୀ ବୋଲି ମାନି ରହିବେ? ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ। ତ ବହୁତ ସାରା କଷ୍ଟମର ମଧ୍ୟ ରିପୋର୍ଟରେ ଅଛନ୍ତି, ଆମେ ଦେଖିବା। ସମସ୍ତଙ୍କୁ ନମସ୍କାର, ମୋର ଅଭିନନ୍ଦନକୁ ଜଣାଉଛି କି ଆଜି ଆପଣମାନେ ଏଇ ସୋମେନ ପରିବାରରେ ଆସି ଯୋଗ ଦେବାରୁ ମୋର ଅଶେଷ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି କି ଯାହା ବି ଆମେ କହିଥିଲୁ ସମସ୍ତେ ଆସି ପ୍ରେଜେଣ୍ଟ ହେଇଛନ୍ତି, କେହି ବି ଆବସେଣ୍ଟ ନାହାନ୍ତି। ତ ସେଇଟା ଆମକୁ ବହୁତ ବହୁତ ବଡ଼ ଖୁସି ଲାଗୁଛି। ତ ଖାସ କରି ଗ୍ରାମୀଣ କହିଥିବାରୁ ଏତେ ବାଟ ଦୂରରୁ ବି ମାନେ ମନା କରିଥିଲେ, ଫିର୍ ବି ଆସିଛନ୍ତି। ସ୍ୱାଗତ ଜଣାଉଛି ଗ୍ରାମକୁ ଆଗତ। ଆଜି ଆମେ ସମସ୍ତେ ଏକାଠି ହେଇଛେ ସୋମେନ ଅଗରବତୀ ପରିବାର ସହିତ ବସିବା, କିଛି ସମୟ ବତେଇବା ଏବଂ ନିଜକୁ ଆହୁରି ଅଧିକ ଜାଣିବା ଓ କେମିତି ଏକା ସାଙ୍ଗରେ ମିଶିକି ଆଗକୁ। ତ ଆଜିର ସମୟରେ ମହିଳାମାନେ କିଛି ଆଗକୁ କରିବା ପାଇଁ ବହୁତ କିଛି ଯୋଜନା କରୁଛନ୍ତି। ତ ବର୍ତ୍ତମାନ ଆମ ସହିତ ଜଣେ ମହିଳା ଅଛନ୍ତି, ସେ ଅଗରବତୀ ବିଜନେସ୍ କରୁଛନ୍ତି, ସୋମେନ ଅଗରବତୀ ସହିତ ଯୋଡ଼ି ହେଇକି ଚାଲନ୍ତୁ, ତାଙ୍କ ପରିଚୟ ନେବା ଏବଂ ସିଏ ଏଇ ବିଜନେସ୍ରେ କେମିତି ପଶିଲେ ଏବଂ ତାଙ୍କର ବିଜନେସ୍ କେମିତି ଚଲେଇଛନ୍ତି ସେ ବିଷୟରେ ଆଲୋଚନା କରିବା। ଆଚ୍ଛା ମ୍ୟାମ୍, ଆପଣ ଏଇ ବିଜନେସ୍ରେ କ'ଣ ପାଇଁ ପଶିବାକୁ ଚିନ୍ତା କଲେ? ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ। ମୋର ଭାଗ୍ୟଶ୍ରୀ ଷଡ଼ଙ୍ଗୀ, ନୟାପଲ୍ଲେଟ ରହୁଛି। ଘରଟା ଆପଣଙ୍କର କୋଉଠି? ମୋର ଘର ପଟାମୁଣ୍ଡେଇ। ପଟାମୁଣ୍ଡେଇ, କେନ୍ଦ୍ରାପଡ଼ା। ତ ଏଇ ସୋମେନ ଅଗରବତୀକୁ ଆପଣ କେମିତି ଯୋଗାଯୋଗ କରିଥିଲେ? ମୁଁ ଏଇଟ ତ ମୋର ଆଗରୁ ମୋର ବିଜନେସ୍ ନୟାପଲ୍ଲେ ଅଛି, ମୋର ଇନଷ୍ଟିଚ୍ୟୁଟ୍ ହଷ୍ଟେଲ, ମୁଁ ୟୁଟ୍ୟୁବରୁ ଦେଖୁଥିଲି। ଦେଖିଲା ପରେ ମୁଁ ସ୍ମୃତି ମ୍ୟାମ୍ ସହିତ କଣ୍ଟାକ୍ଟ ନମ୍ବର ଆଣିଲି, ତ ମୁଁ କଣ୍ଟାକ୍ଟ କରିଥିଲି। କଣ୍ଟାକ୍ଟ କଲା ପରେ ମୁଁ ଆହୁରି ଦୁଇ ତିନି ଜଣ ଦେଖିଥିଲି, ଯେହେତୁ ଏଠି ବାଣୀବିହାର ପାଖ ବୋଲି ମୁଁ ଗୋଟେ ଫୋନ୍ କରିଥିଲି, ମୋତେ ଭିଜିଟ୍ ପାଇଁ ଡାକିଥିଲେ। ତାପରେ ତାଙ୍କର ବିହେଭିଅର୍, କଥାବାର୍ତ୍ତା, ବୁଝିବା ଶୈଳୀ ମୋତେ ଠିକ୍ଠାକ୍ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଯେହେତୁ ଏଇଟା ନୂଆ ବିଜନେସ୍, ଏଇଟା ଅଗରବତୀ, ତ ମୁଁ କିଛି ଜାଣିନଥିଲି, କିନ୍ତୁ ମ୍ୟାମ୍ କହିଥିଲେ ଆମ ଷ୍ଟାଫ୍ ଅଛନ୍ତି, ଆରାମସେ ଭଲସେ ବୁଝେଇ ଦେବେ ଆଉ ଆପଣ କରିବେ। ଆଉ ସତ ବି ସେମାନେ ଷ୍ଟାଫ୍ ବି ପଠେଇଥିଲେ, ଯେଉଁ ମେସିନ୍ ଯେତେବେଳେ ଆଣିଲି ଆଉ ବହୁତ ଭଲରେ ଟ୍ରେନିଂ ଦେଇଥିଲେ, ଭଲସେ ବୁଝେଇବା କରିଦେଇଥିଲେ। ତ
ତାପରେ ତ ମୋ ବିଜନେସ୍ ଠିକ୍ ଠାକ୍ ଚାଲିଛି। ଫାଷ୍ଟ ଫାଷ୍ଟ ମୋତେ ପ୍ରୋବ୍ଲେମ୍ ହେଉଥିଲା, ମୋର ଗୋଟେ ଷ୍ଟାଫ୍ ଅଛନ୍ତି ସେ ବିଜନେସ୍ ତ। ବର୍ତ୍ତମାନ ମେସିନ୍ ଆପଣ ନିଜେ ଅପରେଟ୍ କରନ୍ତି ନା ପିଲା ରଖିଛନ୍ତି? ପିଲା କରନ୍ତି, ମୁଁ ବି କରେ। ହଁ, ଆପଣ ମଧ୍ୟ ନିଜେ କରନ୍ତି? ଆଚ୍ଛା, ମେସିନ୍ ଯଦି କୌଣସି ଟେକ୍ନିକାଲ ଏରର୍ ଆସୁଛି, କମ୍ପାନୀ ସର୍ଭିସ୍ ଦେବାରେ କିଛି ପ୍ରୋବ୍ଲେମ୍ କରନ୍ତି କି? ନା ନା ନା, ଫାଷ୍ଟ ଯେହେତୁ ଟିକେ ଡିଲେ ହେଉଥିଲା, ଏବେ ଆଉ ସେଥିରେ ଆଉ ଡିଲେ ନାହିଁ। ତାଙ୍କର ଷ୍ଟାଫ୍ ମାନେ ଦୂରରେ ଥିଲେ, ସେମାନେ ଫୋନ୍ ଆଉ ଭିଡ଼ିଓ କଲ୍ ମାଧ୍ୟମରେ ସେ ଦେଖେଇ କରିଦେଉଛନ୍ତି। ଯଦି ମାଇନର କିଛି ଅଛି, ଯଦି କିଛି ମେଜର ରହୁଛି, ସେମାନେ ଆସିକି ବି କରିଦେଉଛନ୍ତି, ପିଲା ଆସିକି ବୋଲି ସଜାଡ଼ି ଦେଉଛନ୍ତି। ଆଚ୍ଛା, ବର୍ତ୍ତମାନ ଆପଣ ଗୋଟେ କମ୍ପାନୀ କେତେ ଟଙ୍କାରେ କିଣୁଛନ୍ତି ବାଇବ୍ୟାକ୍ ସର୍ଭିସ୍ରେ? ସେମାନେ ତ 50 ଟଙ୍କାରେ କିଣୁଛନ୍ତି, 75 ରେଟ୍ରେ ଦେଉଛନ୍ତି। ଆଉ ମୋର ଦୁଇଥର ମାଲ ଆପଣଙ୍କ 4 ମାସରେ ଦୁଇଥର ଡେଲିଭରି ଦେଇସାରିଲାଣି। ଆହୁରି ମୋର ମାଲ ହେଇସାରିଲାଣି, ଗଦା ହେଇସାରିଲାଣି, ଏ ପୁଣି ବି ଯିବ, ମାଲ ଯିବ। ତ ବର୍ତ୍ତମାନ ମନ୍ଥଲି କେତେ ଟଙ୍କା ଆପଣଙ୍କର ଇନକମ୍ ହେଇଯାଉଛି? 30-35 ହଜାର ଇନକମ୍ କରୁଛନ୍ତି। ତ ଅଗରବତୀ ବିଜନେସ୍ କରି ଆପଣ ସନ୍ତୁଷ୍ଟ ଅଛନ୍ତି ତ? ହଁ ହଁ, ପଜିଟିଭ୍ ଅଛି, ବହୁତ ଭଲ ଅଛି, ବହୁତ ଭଲ। ଆଉ ଝିଅ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ଘରେ ରଖିକି ବି ଆରାମସେ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ, ଆପଣ ଫିଡ଼ବ୍ୟାକ୍ ଦେଲେ ଯେ ଆପଣଙ୍କ ବିଜନେସ୍ ପରେ ତ ଅନେକ ମହିଳା ମଧ୍ୟ ଏଇ ବିଜନେସ୍ ସହିତ ଯୋଡ଼ି ହେଇପାରିବେ, ସୋମନ ଅଗରବତୀ ସହିତ କମ୍ୟୁନିକେସନ୍ କରିକି। ଅଗରବତୀ ନହେଲେ ଆମେ ଭଗବାନଙ୍କୁ ପୂଜା କରିପାରିବା, ଅଗରବତୀ ନହେଲେ ଭଗବାନ ବି ସନ୍ତୁଷ୍ଟ ହେବେ। ତ ଏମାନେ ଗୋଟେ ବିରାଟ ବଡ଼ କାମ କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ବାହାରେ ଯେଉଁମାନେ ଲୋକ ବି ରହୁଛନ୍ତି ସମସ୍ତଙ୍କ ପାଇଁ। ତେଣୁ ଏଇ ଯୋଉ ଅଗରବତୀ ବିଭିନ୍ନ ବ୍ୟବସାୟ ଅଛି, ମୁଁ ପାଠ ପଢିଲା ବେଳେ କହିଥିଲେ ଯେ ହରି ଯଦି ତୁ କେତେବେଳେ ଯଦି କେତେବେଳେ ତୁ କଣ ହବୁ, ମେଟ୍ରିକ 9th କି 10th ରେ ମନେ ପଡ଼ୁନି, ଯଦି ବ୍ୟବସାୟ କଲୁ ତାହେଲେ ତୁ କି ବ୍ୟବସାୟ କରିବୁ? ମୁଁ କହିଲି କଣ ସାର କରିବି, ନା ବିଦ୍ୟା ବ୍ୟବସାୟ କରିବି। ମୁଁ କହିଲି କାହିଁକି ବିଦ୍ୟା ବ୍ୟବସାୟ କରିବି, କାହିଁକି କପଡ଼ା ଲୁଗା କି ଆଉ କିଛି ବ୍ୟବସାୟ କରିବିନି? ସେ କହିଲେ ବିଦ୍ୟା ବ୍ୟବସାୟ ଗୋଟେ ଏମିତି ଯେ ମଣିଷକୁ ସମୃଦ୍ଧ କରିବ, ଶକ୍ତ କରିବ ଆଉ ଉତ୍ତାନ୍ତ ଦେବ। ମୋର ଏଇଟା ମନେ ପଡ଼ୁଛି। ସେମିତି ଆପଣମାନେ ଆଜି ଯୋଉ ବ୍ୟବସାୟ ମାଗୁଛନ୍ତି, ସେଇଟା ଗୋଟେ ବଢିଆ କଥା ଯେ ଭକ୍ତ ଆଉ ଭଗବାନ ଭିତରେ ଗୋଟେ ଲିଙ୍କ, ଯେମିତି ଗୋଟେ ଆମେ ବିପଟେ ଦଉଛେ କି ଅଗରବତୀ, ସେମିତି ଗୋଟେ ଯୋଗଦାନ ଆମର ଭକ୍ତ ଆଉ ଭଗବାନଙ୍କ ଭିତରେ ଗୋଟେ ସମ୍ପର୍କ ସୁଦୃଢ କରିବାକୁ। ତେଣୁ ମୁଁ ଆଶା କରିବି, ଅନୁଷ୍ଠାନ ଉତ୍ତରୋତ୍ତର କାମନା କରିବି, ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଶା କରିବି। ନିଶ୍ଚିତ ଭାବରେ ଇଏ ଦିନେ ସମସ୍ତଙ୍କ ଘରେ, ଠାକୁର ଘରେ ଇଏ ପୂଜା ପାଉ ଏବଂ ଠାକୁର ଘରେ ରୁହୁ। ଏବଂ ଆପଣମାନେ ରଖିଛନ୍ତି ଯେ ଇଏ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଯୋଉମାନେ ଏହାକୁ ୟୁଜ୍ କରିବେ, ବ୍ୟବହାର କରିବେ, ସମସ୍ତଙ୍କ ପାଖକୁ ଯାଉ। ଜୟ ହିନ୍ଦ, ଧନ୍ୟବାଦ। କେତେ ବର୍ଷ ହେଲାଣି ସୋମନ ସହିତ ଜଡିତ ଅଛନ୍ତି? 6 month ଭିତରେ କେତେ ପ୍ରଡକ୍ସନ ହେଲାଣି, ଆଉ ଯୋଉଠିକି ପ୍ରଡକ୍ସନ ଆପଣ ଦଉଛନ୍ତି ତାଙ୍କର ଫିଡ଼ବ୍ୟାକ୍ କଣ ରହିଛି? ତୁମ ନାଁ କଣ? ଆନନ୍ଦ। ଆନନ୍ଦ, 6 month ଭିତରେ କଣ ଚେଞ୍ଜେସ ଆସିଛି, ଆଉ 6 month ର ଜର୍ଣ୍ଣି କେମିତି ରହିଛି ସ୍ୱାମୀ ସହିତ? ଠିକ୍ ଠାକ୍ ଜର୍ଣ୍ଣି ଅଛି, କିଛି ଅସୁବିଧା ହେଇନି। ତାପରେ ବି ପ୍ରଥମ ଷ୍ଟାର୍ଟିଂ ଥିଲା ଆମର ୟୁଟ୍ୟୁବରେ ଦେଖିଥିଲେ, ମାଇଁ ଆମର କହିଥିଲେ କି ଏମିତି ଗୋଟେ ମେସିନ୍ ଆଣିବାର ଅଛି ଆଣିବା। ତ ଆଉ ଜଣେ କଷ୍ଟମର ଆମ ସହିତ ଅଛନ୍ତି। ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ? ମୁଁ ଆସିଥିଲି ଚଣ୍ଡିଖୋଲରୁ। ଚଣ୍ଡିଖୋଲରୁ ତ ଏଇ ସୌମେନ ଅଗରବତୀ ସହିତ ଆପଣ କେତେ ଦିନ ହବ ବିଜନେସରେ ଅଛନ୍ତି? ମୁଁ 2 ମାସ ହେଲା ଅଛି। 2 ମାସ ହବ ତ ଆପଣଙ୍କର ବର୍ତ୍ତମାନ କେତୋଟି ମେସିନ୍ ଇନଷ୍ଟଲ ଅଛି? ମୁଁ ଗୋଟାଏ ମେସିନ୍ ନେଇଛି, ଅଟୋମେଟିକ ବାଲା, ଗୋଟେ ମେସିନ୍ ନେଇଛି। ତ ବର୍ତ୍ତମାନ ସୌମେନ ଅଗରବତୀ ଆପଣଙ୍କୁ କଣ କେମିତି ପ୍ରାଇସ୍ ଦଉଛି ଆପଣଙ୍କର? ଯୋଉ ବର୍ତ୍ତମାନ ମୁଁ କିଛି ଦେଇନି କମ୍ପାନୀ କି, ଯାହା ପ୍ରଡକ୍ସନ କରିଛି ଫାର୍ଷ୍ଟ ଟାଇମ୍ ତ ଜାଣିବା ଗୋଟେ ଲେଟ୍ ହେଲା, ତାପରେ ଷ୍ଟାଫ୍ ଜାଣିବା ଇଏ କରିବା ସବୁ ନୂଆ ଜିନିଷ। ଆଉ ଧୀରେ ଧୀରେ ପ୍ରଡକ୍ସନ ଟିକେ ବଢିଲାଣି, କମ୍ପାନୀକି ମୁଁ ଫୋନ୍ କରି ଜଣେଇଛି ମୋ ପାଖରେ କିଛି ଷ୍ଟକ୍ ହେଲାଣି, ଫାର୍ଷ୍ଟ ଟାଇମ୍ ଷ୍ଟକ୍ ଯାହା ଅଛି ଆପଣ ଉଠେଇକି ନେଇକି କିଛି ମୋତେ ପେମେଣ୍ଟ କଲେ ମୁଁ ହୁଏତ ଉପକୃତ ହେବି, ଆଉ ଟିକେ ଆଗ୍ରହ ବଢ଼ିବ। ତେଣୁ 2 ମାସ ଭିତରେ ଅଭିଜ୍ଞତା, ଆଶା କରୁଛି ଆଗକୁ ଆମେ ତ ପ୍ରଡକ୍ସନ କରିଦେବୁ ଯେତିକି ଚାହିଁ ଆଶାରୁ ଅଧିକ, ଲେକିନ କମ୍ପାନୀ ସେତିକି ଆମକୁ ସପୋର୍ଟ କରିବା ଦରକାର ନିଶ୍ଚିତ। ତ ଆପଣ ଭୁବନେଶ୍ୱର ତ ବହୁତ ସାରା ଅଗରବତୀ କମ୍ପାନୀ ଅଛନ୍ତି, ତ ଏମିତି କଷ୍ଟମର ମିଟ୍ଅପ୍ ଆପଣ କୌଣସି କମ୍ପାନୀ ଆଗରୁ ଦେଖିଛନ୍ତି ନା? ସେଇଟା ତ ଭଲ ଲାଗିଲା କମ୍ପାନୀର, ସେଇଟା ଗୋଟେ ଜିନିଷ। ତ ଏଠି ଓପନ୍ ସ୍ପେସ୍ରେ ମିଡ଼ିଆ ସାମ୍ନାରେ ବି ଏଥର ନିଜର ମତାମତ ରଖିପାରୁଛନ୍ତି, ତ ଆପଣଙ୍କୁ କେମିତି କ'ଣ ଲାଗୁଛି ସବୁ? ବହୁତ ଭଲ ଲାଗୁଛି, ଭୁବନେଶ୍ୱର କମ୍ପାନୀ ସାଙ୍ଗରେ କାହିଁକି ଥାନ୍ତୁ। ତ ମ୍ୟାମ୍, ଆପଣଙ୍କର ଏଇଟା ପ୍ରଥମ 2024 ମସିହାର କଷ୍ଟମର ମିଟ୍ଅପ୍, ତା ସହିତ ମିଡ଼ିଆ ମିଟ୍ଅପ୍ ଅଛି। ତ ଆପଣଙ୍କର ଏଇ ଯେଉଁ ଚିନ୍ତାଧାରା କ'ଣ ପାଇଁ ରହିଲେ ଯେ କଷ୍ଟମର ମିଟ୍ଅପ୍ରେ ଆପଣଙ୍କୁ କ'ଣ ବେନିଫିଟ୍ ରହିବ?
ଦେଖନ୍ତୁ ଆମେ ଏଇଥିପାଇଁ କଲୁ କିନ୍ତୁ ବହୁତ ଲୋକଙ୍କର ସମସ୍ତେ ବିଜନେସ୍ କରୁଛନ୍ତି, ମୁଁ ମାନୁଛି ସମସ୍ତେ ବିଜନେସ୍ କରୁଛନ୍ତି, କିନ୍ତୁ ବହୁତ ଲୋକଙ୍କର କମ୍ପ୍ଲେନ୍ ଆସୁଛି କି ଆମେ କଷ୍ଟମର ମାନଙ୍କର ଘରେ ଘରେ ଯାଇକି ଖାଲି ତାଙ୍କ ବାଇକ୍ ନେଇଯାଉଛୁ, ତ ତାପରେ ଆଉ ସେମାନେ ଆମେ କାଳେ କିଛି ଶିଖେଇକି ତାଙ୍କୁ ଆମେ କହିଦେଉଛୁ, ତ ଏଇଟା ଆମେ ଓପନ୍ ଫିଲ୍ଡରେ ରଖିଲୁ କି ଯେଉଁମାନେ କି ସବୁ ମିଡ଼ିଆ ବନ୍ଧୁମାନେ, ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ସମସ୍ତଙ୍କୁ ଆମେ ଡାକିଲୁ, ତ ସମସ୍ତେ କେମିତି ମାନେ ଯେମିତିକି ଲୋକଙ୍କ ମନରେ ଗୋଟେ କିଛି ସନ୍ଦେହ ଆସିବନି କି ନାଇଁ ଆମେ ଏଇଟା କିଛି ଗୋଟେ ଛୁପାଛୁପି ସିଷ୍ଟମରେ କରୁଛୁ, ତ ସମସ୍ତେ ଓପନଲି ଦେଖିବେ କି ଆମେ କ'ଣ ଆମେ ଆଜି ମିଟ୍ରେ କହୁଛୁ, ଆଉ କଷ୍ଟମର ଡାଇରେକ୍ଟ ତାଙ୍କ ମୁହଁରୁ ହିଁ ଜବାବଟା ଦେବେ। ତ ମ୍ୟାମ୍ ଆଜି କେତେ ଜଣ କଷ୍ଟମର ଏଠି ମୌଜୁଦ ଅଛନ୍ତି? ବହୁତ ସାରା ମିଡ଼ିଆ କଷ୍ଟମର ମଧ୍ୟ ଆସିଛନ୍ତି, ତ ଏଠି ବହୁତ ସାରା କଷ୍ଟମର ତାଙ୍କର ମଧ୍ୟ ମତ ଦେଲେ, ଏବଂ ଆପଣ ଏଇ ଯେଉଁ ଫଙ୍କସନ୍ଟି କରାଉଛନ୍ତି ତ ପ୍ରତିବର୍ଷକୁ କଣ୍ଟିନ୍ୟୁ କରିବେ ନା ଏମିତି ଗୋଟେ ବର୍ଷ ଛାଡ଼ିଦେବେ? ନିହାତି ନିହାତି, ଦେଖନ୍ତୁ ଏବେ ଆମର ତ 100ରୁ ଉର୍ଦ୍ଧ୍ୱ କଷ୍ଟମର ଆଜି ଆସିଛନ୍ତି, କିନ୍ତୁ ଆମେ ନେକ୍ସଟ ଇୟରରେ ବି ପ୍ଲାନିଂ କରିବୁ 100ରୁ ଉର୍ଦ୍ଧ୍ୱ କ'ଣ ଆମେ ପାଖାପାଖି ଚାହିଁବୁ 500 କଷ୍ଟମର ଆସନ୍ତୁ, ଆଉ ସେଥିପାଇଁ ଭଲ ଆମେ ଅଫର୍ ବି ରଖିଛୁ, ଯେଉଁ କଷ୍ଟମର ମାନେ ଭଲ କାମ କରିବେ, ଭଲ ଆମକୁ ପ୍ରଡକ୍ସନ୍ କରିକି ଦେବେ, ତାଙ୍କ ପାଇଁ ଆପଣଙ୍କର 3 ଅଫର୍ ରହିବ। ଫାର୍ଷ୍ଟ ପ୍ରାଇସ୍ ରହିବ ଆପଣଙ୍କର LED TV, ସେକେଣ୍ଡ ରହିବ ଇଣ୍ଡକ୍ସନ୍ କୁକର୍, ଥାର୍ଡ ରହିବ ହୋମ୍ ଥିଏଟର। ଆଜ୍ଞା, ଏଇ 3 ଆମେ ପ୍ରାଇସ୍ ରଖିଛୁ, ତ ନେକ୍ସଟ କଷ୍ଟମର ଯେଉଁମାନେ ବି ଭଲ ପ୍ରଡକ୍ସନ୍ ଦେବେ। ତ ବର୍ତ୍ତମାନ ମ୍ୟାମ୍ ଆପଣଙ୍କର କ'ଣ ସିଷ୍ଟମ ରହୁଛି, ମେସିନ୍ କ'ଣ ପ୍ରାଇସ୍ ରହୁଛି, କେମିତି କ'ଣ ଲୋକ ସର୍ଭିସ୍ ପାଇପାରିବେ, ଇନଷ୍ଟଲେସନ୍ ପ୍ରକ୍ରିୟା କେତେ ଦିନ ରହୁଛି, ଏବଂ ବେନିଫିଟ୍ କ'ଣ, ଆପଣଙ୍କ ବିଜନେସ୍ ଫର୍ମାଟ୍ ଟିକେ କହି ରଖନ୍ତୁ। ଦେଖନ୍ତୁ ମେସିନ୍ ପ୍ରାଇସ୍ ତ ଯାହା ବି ମୁଁ ଆଗରୁ କହିଥିଲି 90,000 ରହୁଛି ମେସିନ୍ ପ୍ରାଇସ୍, ତା ବାଦେ ଆପଣଙ୍କର ର ମେଟେରିଆଲ ରହୁଛି, ଆପଣ 50 କେଜିରେ ଆପଣ କିଣିପାରିବେ, 75 କେଜିରେ ଆମକୁ ସେଲ୍ କରିବେ, 5 ଇୟର୍ସରେ ଏଗ୍ରିମେଣ୍ଟ ରହିବ, ଆଉ ଟ୍ରାନ୍ସପୋର୍ଟିଂଟା 50-50 ରହିବ, ଆମ ଗାଡ଼ି ଯିବ ଆପଣଙ୍କ ଘର ପାଖକୁ, ପ୍ରଡକ୍ସନ୍ ସରିଲା ପରେ ଦେନ୍ ଆମ ଗାଡ଼ି ଜିନିଷ ଆପଣ ନେଇକି ଆସିବ, ଆସିଲେ ଆମର ଏଠି ସାଙ୍ଗେ ସାଙ୍ଗେ ଆପଣଙ୍କର ୱେଟ୍ ହବ, ୱେଟ୍ ହେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପେମେଣ୍ଟ ହବ। ତ ଆପଣଙ୍କର ଯେକୌଣସି କଷ୍ଟମର ଅଲ୍ ଓଡ଼ିଶା ଭିତରେ ରହୁଛନ୍ତି, ଯେଉଁଠି ଦୂରରେ ରହୁଛନ୍ତି କୋରାପୁଟ ମାଲକାନଗିରି, ସେମାନେ ଏଠି ଦବା ନବା ଟିକେ ବସ୍ କମ୍ୟୁନିକେସନ ଜମା ଠିକ୍ ରହିବନି, ତାଙ୍କ ପାଇଁ କ'ଣ ଆପଣଙ୍କର ସିଷ୍ଟମ ରହୁଛି? ଦେଖନ୍ତୁ ଆମର ସବୁ ଡିଷ୍ଟ୍ରିକ୍ଟକୁ ଗାଡ଼ି ଯାଉଛି, ଆପଣଙ୍କ କମ୍ପାନୀ ତରଫରୁ ସବୁ ଡିଷ୍ଟ୍ରିକ୍ଟକୁ ଗାଡ଼ି ଯାଉଛି, ତ ଟ୍ରାନ୍ସପୋର୍ଟିଂରେ କିଛି ପ୍ରୋବ୍ଲେମ୍ ନାହିଁ, ଲୋକମାନଙ୍କର ମେନ୍ ମୋଟିଭ ହେବା ଦରକାର କାମ କରିବାର, ବସ୍ ଆଉ କିଛି ବି ନାହିଁ, ଆପଣ କାମ କରନ୍ତୁ, କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବନି, ଆମର ନବା ଦିନ ଆମର। ତ ଶେଷ ଭାବକୁ କହି ରଖନ୍ତୁ, ଯେକୌଣସି କଷ୍ଟମର ଆପଣଙ୍କ ସହିତ କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଅଗରବତୀର ବିଜନେସ୍, ତ ଆପଣଙ୍କ ସହିତ କେମିତି ସାକ୍ଷାତ କରିପାରିବେ, ଆପଣଙ୍କ ଠିକଣା ସହିତ କେମିତି କ'ଣ ଯୋଗାଯୋଗ କରିପାରିବେ? ଦେଖନ୍ତୁ ଆମର ଆଡ୍ରେସ୍ଟା ହେଉଛି ଆମର ବାଣୀ ବିହାର ଭୁବନେଶ୍ୱର, ଆମର ଇନକମ୍ ଟ୍ୟାକ୍ସ ଅଫିସ୍ ଅଛି ଜଷ୍ଟ ତାର ଅପୋଜିଟ୍ ରୋଡ଼୍ରେ ଆମର ଅଫିସ୍ଟା, ଆପଣ ସେଇଠିକି ଆସିକି ଆମର ଯେଉଁ ନମ୍ବର ଦିଆହେଇଛି ଆପଣଙ୍କର ନମ୍ବର ଗୁଡ଼ା ଉପରେ ଆପଣଙ୍କର ଦିଆହେଇଛି, ସେ ନମ୍ବରରେ କଣ୍ଟାକ୍ଟ କଲେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସୋମେନ ଅଗରବତୀ ସହିତ ମିଶିକି ଅଗରବତୀର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ନିଜ ଘରେ ଅଗରବତୀ ମ୍ୟାନୁଫ୍ୟାକ୍ଚରିଂ କରିକି ତାକୁ ପୁନର୍ବାର ସେଇ କମ୍ପାନୀକୁ ସେଲ୍ କରିବାକୁ ଚାହାନ୍ତି, ଆପଣ ଚାହିଁଲେ ସୋମେନ ଅଗରବତୀ ସହିତ କଣ୍ଟାକ୍ଟ କରିପାରିବେ, ଯାହା ଶହୀଦ ନଗର ଅଛି, ଇନକମ୍ ଟ୍ୟାକ୍ସ ଅଫିସ୍ ଅପୋଜିଟ୍ରେ ଅଛି, ସ୍କ୍ରିନ୍ରେ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେଇଛି, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପୁରା ଠିକଣା ଦେଇଦେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରି ଅଗରବତୀର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ।